ଏବେ ବନ୍ୟା ଛାଡ଼ିଛି, ଜଳସ୍ତର ହ୍ରାସ ହୋଇଛି, କିନ୍ତୁ ଏବେ ବି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯାଇନାହିଁ, ଯାହାର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ। ଆମେ ଯେଉଁ ଅଞ୍ଚଳରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଶିମିଳିପୁର ପଞ୍ଚାୟତର ଶୁକୁଆଖଳା ଗାଁ। ଇଏ ସେଇ ଗାଁ ଯେଉଁଠି ଲଗାତାର ବନ୍ୟା ଆରମ୍ଭରୁ ସାତ ଦିନ ପର୍ଯ୍ୟନ୍ତ ଆମେ ସମସ୍ତ ଗାଁ ସହିତ ଏ ଗାଁ ମଧ୍ୟ ପ୍ରସାରଣ କରିଥିଲୁ। ଏବେ ବି ଏ ଗାଁର ଚାରିପଟୁ ଗାଁ ଭିତରୁ ପାଣି ଚାଲିଯାଇଥିଲେ ମଧ୍ୟ ଗାଁର ଚାରିପଟେ ଏବେ ବି ପାଣି ଚାରିପଟୁ ମାଡ଼ି ରହିଛି, ଯେଉଁଠି ଗାଁର ସମସ୍ତ ଗ୍ରାମବାସୀ ଏବଂ ପରିବାର ଏବେ ଖାଦ୍ୟ ପାନୀୟ ସବୁଥର ଅଭାବରେ ବର୍ତ୍ତମାନ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ତ ଏହି ଦୁଃଖ ସମୟରେ ଏବେ ସେମାନଙ୍କର କାନ୍ଧରେ କାନ୍ଧ ମିଶାଇବା ପାଇଁ, ସେମାନଙ୍କୁ ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏବେ ଯାତ୍ରା ଜଗତର ଯେ ଆପଣ ସମସ୍ତେ ଜାଣିଥିବେ, ଟିଭିରେ ଦେଖୁଥିବେ ଆପଣମାନେ ସିଧାସଳଖ ତାଙ୍କର ଚିତ୍ର ଦେଖୁଥିବେ, ବିବାଦୀୟ ଅଭିନେତ୍ରୀ ଯାହାକୁ ଆମେ ସମସ୍ତେ ପ୍ରତ୍ୟେକ ଗଣମାଧ୍ୟମ ବିବାଦୀୟ ଅଭିନେତ୍ରୀ ବୋଲି ଆଲୋଚନା ଚାଲିଛି, ସେ ରାନୀ ପଣ୍ଡା। ଯେଉଁ ରାନୀ ପଣ୍ଡା ଏବେ ଏହି ଗ୍ରାମକୁ ସିଧାସଳଖ ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏ ଅଞ୍ଚଳକୁ ଗ୍ରସ୍ତ କରୁଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ସେ ବାଙ୍କୀ ଅଞ୍ଚଳର ସ୍ଥିତି କ'ଣ ଦେଖିଲେ, ଏ ଗ୍ରାମକୁ ଯେଉଁ ଆସିଛନ୍ତି କେମିତି କ'ଣ ସ୍ଥିତି ପରିଖିଲେ। ଆଜ୍ଞା, ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବାଙ୍କୀ ଆସିଛନ୍ତି, ଏ ଗ୍ରାମର କ'ଣ ସ୍ଥିତି ଦେଖିଲେ? ନିହାତି ଭାବରେ ଏଠି ବହୁତ ଦୁଃଖପୂର୍ଣ୍ଣ ଅବସ୍ଥାରେ ଲୋକ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି। ଏଇଠି ମିନିମମ୍ 170 ଘର ପାଖାପାଖି ଘର ଅଛନ୍ତି। ଏଠି ବର୍ତ୍ତମାନ ସୁଦ୍ଧା ଗାଁ ଭିତରେ ପାଣି ପଶିକିରି ବହୁତ କ୍ଷୟକ୍ଷତି ହୋଇଯାଇଛି ଲୋକମାନଙ୍କର। ଲୋକମାନେ ଏବେ ବି ତାଙ୍କ କାହା ଘର ଭୁଶୁଡ଼ି ପଡ଼ୁଛି, କାହା ଘରେ ପାଣି ପଶିଯାଇଛି, କିଏ ଛାତ ଉପରେ ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମୁଁ ସବୁ ଜାଗା ତ ଏମିତି ବୁଲି ବୁଲି ଦେଖୁଛି କେଉଁ କେଉଁ ଜାଗାରେ କ'ଣ ସବୁ ହୋଇଛି। ଆଜି ବି ମୁଁ ଆସିଛି ବାଙ୍କୀ ଏରିଆ, ଯେଉଁ ଏରିଆରେ ବେଶୀ ବନ୍ୟା ହୋଇଛି, ବହୁତ କ୍ଷୟକ୍ଷତି ହୋଇଯାଇଛି, ସେ ଏରିଆକୁ ମୁଁ ଆଜି ଆସିଛି ସବୁ ଲୋକମାନଙ୍କୁ ଭେଟିବା ପାଇଁ, ଦେଖା କରିବା ପାଇଁ, ତାଙ୍କର ଦୁଃଖରେ ସାମିଲ ହେବା ପାଇଁ ମୁଁ ଆସି ପହଞ୍ଚିଲି। ବହୁତ ହିଁ ଦୁଃଖ ଲାଗିଲା। ସବୁଠାରୁ ବଡ଼ କଥା ହେଉଛି ପାଣି ଭିତରେ ମୁଁ ଆସିଲି, ମୁଁ ବୋଧେ କେବେ ଦୀର୍ଘ 15-18 ବର୍ଷ ପରେ ମୁଁ ପାଣି ଦେଖୁଛି ବୋଧେ। ମୁଁ ଛୋଟବେଳେ ଯାହା ଦେଖିଥିଲି, ପାଠ ପଢ଼ୁଥିଲା ବେଳେ ଦେଖିଥିଲି, ତାପରେ ପାଣି ମୁଁ ଆଉ ଦେଖିନି। ଏତେ ପାଣି ଭିତରେ ଲୋକମାନେ ବସବାସ କରୁଛନ୍ତି, ବହୁତ ଛୋଟ ଛୋଟ ଛୁଆମାନେ ବହୁତ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୁଁ ଆଜି ଆସିଲି, ବହୁତ ଦୁଃଖ ଲାଗିଲା। ସେଇ ଦୃଷ୍ଟିରୁ ମୁଁ ମୋ ସଖ୍ୟ ଅନୁଯାୟୀ ଯେତିକି ଯାହା ଖାଇବାର ବନ୍ଦୋବସ୍ତ କରିଛି, ସମସ୍ତେ ପେଟ ପୁରା ଯେମିତି ଖାଦ୍ୟ ଖାଇପାରିବେ। ମୁଁ ତ କେଉଁ ବଡ଼ ସେଲିବ୍ରିଟି ନୁହେଁ କି ବଡ଼ ନେତା ମନ୍ତ୍ରୀ ସବୁ ଲେବୁଲ୍ର ଲୋକ ନୁହେଁ, ମୁଁ ଗୋଟେ ସାଧାରଣ କଳାକାର, ସାଧାରଣ ମଣିଷ, ଦୁଃଖୀ ମଣିଷଟେ। ମୁଁ ଦୁଃଖରୁ ମୁଁ ଆଜି ସୁଖ ପାଇଛି। ଖାଇବା ପିନ୍ଧିବା ଲଗାଇବାରେ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ କୌଣସି ଅଭାବ ରଖିନାହାନ୍ତି। ମୁଁ ଦୁଃଖୀ ବୋଲି ଦୁଃଖୀମାନଙ୍କର ଦୁଃଖ ବୁଝିବା ପାଇଁ ଆଜି ଏ ଜାଗାକୁ ଚାଲି ଆସିଛି। ତ ଓଡ଼ିଶାବାସୀଙ୍କର ଭଲ ପାଇବା ତାଳି ଗାଳି ଅପମାନରେ ମୁଁ ତିଆରି ରାନୀ ପଣ୍ଡା। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯାହା ଯାହା ଓଡ଼ିଶାରେ ଯେଉଁ ଯେଉଁ ଅତି ଜିନିଷ ବହୁତ ଖରାପ ଆଡ଼କୁ ଗତି କରିବ, ଯେମିତି ବନ୍ୟା ହୋଇଛି, କରୋନା ପାଇଁ ବହୁତ କ୍ଷୟକ୍ଷତି ହୋଇଯାଇଛି, ସେଇଭଳିଆ ଯାହା ବି ଆସିବ ମୁଁ ସେ ଜାଗାରେ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମୁଁ ସେ ଜାଗାରେ ନିହାତି ଭାବରେ ପହଞ୍ଚିବି, ଲୋକମାନଙ୍କର ଦୁଃଖ ନିହାତି ଭାବରେ ମୁଁ ବୁଝିବି। ଅନେକ ଅଞ୍ଚଳ ଆପଣ ବୁଲିଛନ୍ତି, ବନ୍ୟାର ଦୃଶ୍ୟ ମଧ୍ୟ, ଖରାଳ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ବାଙ୍କୀର ସ୍ଥିତି କହିଲେ ଆମେ ଯେଉଁ ଜାଗାରେ ଆପଣ ଅଛନ୍ତି, ଅନ୍ୟ ଜାଗା ବି ଏମିତି ବହୁତ ଜାଗା ଏମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ତ ସ୍ପେଶାଲ ଯଦି କହିବା ଏ ଗାଁର ଦୃଶ୍ୟ ଦେଖି ଆପଣ ବୁଝୁଛନ୍ତି? ନିହାତି ଭାବରେ ମୁଁ ଜଣଙ୍କ ଘର ଏବେ ଦେଖିକି ଆସିଲି, ତାଙ୍କ ଘର ପୁରା ଭାଙ୍ଗିକି ଚାଳ ଘର ତଳେ ଶୋଇଛି, ସେମାନେ ଗୋଟେ ଜରି ଟାଙ୍ଗିକି ଉପରେ ରହୁଛନ୍ତି। ମୁଁ ବି ଦିନ ଥିଲା, ମୁଁ ପିଲାବେଳେ ଆମର ବି ବନ୍ୟା ହୋଇଥିଲା, ମୁଁ 8ମ-9ମରେ ପାଠ ପଢ଼ୁଥିଲି, ବନ୍ୟା ହୋଇଥିଲା 1999 ପରେ ପରେ ବନ୍ୟା ହୋଇଥିଲା, ମୁଁ ଦେଖିଛି ସେ ବନ୍ୟା। ମୁଁ ଜଣଙ୍କ ମାନେ ଜଣ ଗୋଟେ ପୋତା ଉପରେ ଆମେ କଖାରୁ ଖାଇକି ମୋ ପରିବାର ଆମେ ରହିଛୁ 15 ଦିନ, ସେ କଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି କି ଭୁଲିବିନି, କି ଜୀବନରେ ଯାହା ବି ମୁଁ କଷ୍ଟ କରିଛି ସେ କଷ୍ଟ ଭୁଲିବି ନାହିଁ। ସେଇ ଦୃଷ୍ଟିରୁ ମୁଁ ଯେହେତୁ କଷ୍ଟ ଭୋଗିଛି, ମୁଁ ମେହସୁସ୍ କରୁଛି କି ଏଇ ଲୋକମାନଙ୍କର କଷ୍ଟ ସେଇଭଳିଆ ହେଇଥିବ, ସେଇ ଦୃଷ୍ଟିରୁ ମୁଁ ଆଜି ଚାଲି ଆସିଛି ସେମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। ଯଦି ଭଲ ଟାଇମ୍ ଆସିଥାନ୍ତା ବୋଧେ ମୁଁ ଏ ଜାଗାକୁ ଆସିନଥାନ୍ତି। ଦୁଃଖ ଟାଇମ୍ ଆସିଛି ବୋଲି ରାନୀ ପଣ୍ଡା ଆସିଛି, ଯେଉଁଠି ଦୁଃଖ ସେ ଜାଗାରେ ରାନୀ ପଣ୍ଡା ଠିଆ ହେବ, ଯେଉଁଠି ସୁଖ ସେ ଜାଗାରେ କଦେ ବି ଠିଆ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଏଇ ଗାଁର ସରପଞ୍ଚ ସାର୍ ଆଉ ମ୍ୟାଡ଼ାମ୍, ସିଏ ମୋତେ ନେଇକି ଆସିଛନ୍ତି ଏଇ ଜାଗାକୁ, ମୋତେ ପରିଭ୍ରମଣ ଦାବି ଆଜ୍ଞା ରଖିବେ। ଲୋକମାନେ ଯେଉଁ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ସରପଞ୍ଚ ଆପଣ ସାଙ୍ଗରେ ଆସିଛନ୍ତି, ନିହାତି ଭାବରେ କ'ଣ ଦାବି ରଖିବେ ଲୋକମାନଙ୍କ ପାଇଁ? ନିହାତି ଭାବରେ ମୁଁ ଗୋଟେ ଅନୁରୋଧ କରିବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଏବେ ବି ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଖାଇବାକୁ ନାହିଁ, ବହୁତ ଅଭାବ ଅନାଟନ ଅଛନ୍ତି, ଟିକିଏ ସେପଟେ ଟିକିଏ ଦୃଷ୍ଟି ଦିଅନ୍ତୁ, ଦେଲେ ମୋତେ ଭଲ ଲାଗିବ, ମୁଁ ଉପକୃତ ହେବି, ମୋର ଓଡ଼ିଶାବାସୀ ସମସ୍ତେ ଉପକୃତ ହେବେ। ଧନ୍ୟବାଦ।
ଶୁଣୁଥିଲେ ସିଧାସଳଖ ମୁଁ ଆଲୋଚନା କରୁଥିଲେ ବିବାଦୀୟ ଅଭିନେତ୍ରୀ ଯାତ୍ରା କଳାକାର ଯାହାକୁ ଆମେ କହୁଛେ ଟି ଭି ମାଧ୍ୟମରେ ଦେଖୁଛେ ରାନୀ ପଣ୍ଡା ସହିତ ସିଧା ଆଲୋଚନା କରୁଥିଲେ ସେ ମଧ୍ୟ ଏଇ ବିପଦ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ଦୁର୍ଦ୍ଦଶା ଦେଖି ସେ ମଧ୍ୟ ନିଜର କୋହ ରଖିପାରିନଥିଲେ ସେ ମଧ୍ୟ ଦୁଃଖରେ ଭାଗିଦାର ହେଉଥିଲେ ଏବଂ ପ୍ରଶାସନ ପାଖରେ ମଧ୍ୟ ସେ ତାଙ୍କର ଦାବି ରଖିଛନ୍ତି ଏ ଗ୍ରାମର ସମସ୍ତ ଗ୍ରାମବାସୀ ଯେଉଁମାନଙ୍କର କଚ୍ଚା ଘର ଭାଙ୍ଗି ଯାଇଛି ରିଲିଫ୍ ପାଇନାହାନ୍ତି ସମସ୍ତଙ୍କୁ ସରକାରୀ ସୁବିଧା କିଭଳି ଯୋଗାଇଦେବେ ନବୀନ ବାବୁଙ୍କୁ ସେ ତାଙ୍କର ଦୁଃଖ ଜଣାଇବେ ବୋଲି ଆଲୋଚନା କରିଛନ୍ତି ସ୍ଥାନୀୟ ସରପଞ୍ଚକୁ ମଧ୍ୟ ସେ ତାଙ୍କର ଦୁଃଖ ଜଣାଇଛନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ପହଞ୍ଚାଇ ଦେବା ପାଇଁ ବାଙ୍କିରୁ କ୍ୟାମେରା ପର୍ସନ୍ ଜଗନ ସହିତ କାହ୍ନୁଚରଣ ବେହେରା ଅର୍ଗସ୍ ନ୍ୟୁଜ୍।